ଆସନ୍ତୁ ଜାଣିନେବା ଆଜିର ରାଶିଫଳ। ପ୍ରଥମେ ରହିଛି ମେଷ ରାଶି। ଯଦି କେହି ପ୍ରେମ ସମ୍ପର୍କରେ ଲିପ୍ତ ଥାନ୍ତି, ତେବେ ଆପଣ ସଫଳ ହୋଇପାରନ୍ତି। ଆପଣ ନିଜର ବୁଦ୍ଧିମତା କାରଣରୁ ସବୁବେଳେ ଆଗରେ ରହିବେ। ବିଦାୟ କ୍ଷେତ୍ରରେ ସୁଫଳ ଓ ଚତୁଃପାର୍ଶ୍ୱରୁ ବହୁତ ଭଲ ଖବର ଆସିବାର ସମ୍ଭାବନା ରହିଛି। ଆଜି ସମ୍ମାନ ପାଇବାର ଯୋଗ ରହିଛି। ନିଜର ଯୋଜନା ମୁତାବକ କାର୍ଯ୍ୟ କରି ଚାଲନ୍ତୁ, ନିଶ୍ଚିତ ସୁଫଳ ପାଇବେ। କୌଣସି ଜାଗାମାନଙ୍କରେ କରିଥିବା ନିବେଶରୁ ଟଙ୍କା ଅସୁରକ୍ଷିତ ରହିପାରେ। ଆଜି ଆପଣଙ୍କ ଗୃହ ବିବାଦର ସମାଧାନ ବାହାରିବ। ଆୟଠାରୁ ବ୍ୟୟ ଅଧିକ ହୋଇପାରେ। ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗ୍ରାମ ଦେବତୀଙ୍କୁ ଯାଇ ଦର୍ଶନ କରନ୍ତୁ। ଏହାପରେ ରହିଛି ବୃଷ ରାଶି। କୌଣସି ଜାଗାମାନଙ୍କରେ କରିଥିବା ନିବେଶରୁ ଟଙ୍କା ଅସୁରକ୍ଷିତ ରହିପାରେ। ଆୟଠାରୁ ବ୍ୟୟ ଅଧିକ ହୋଇପାରେ। ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। କୌଣସି ଦିଗରୁ ସାହାଯ୍ୟ ଓ ସହଯୋଗ ପ୍ରାପ୍ତି ନ ଘଟିଲେ ବି ବାଟ ଚାଲିବାର ତୃପ୍ତି ଆସ୍ୱାଦନ କରିବା ନିଶ୍ଚିତ। କର୍ମକ୍ଷେତ୍ରରେ ଦୌଡ଼ ବୃଦ୍ଧି ମଧ୍ୟରେ ଲକ୍ଷ୍ୟସ୍ଥଳ ଆଡ଼କୁ ପାଖେଇ ଯିବେ। ପ୍ରେମ ବେପାରରେ ବିରହଜନିତ ଯନ୍ତ୍ରଣା ହେବ। ଆଜିର ଦିନରେ ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍ତ୍ରୀଜନିତ ରୋଗର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଗତି କ୍ରମଶଃ ହୋଇଯିବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଶିବଙ୍କ ପାଖରେ ବେଲପତ୍ର ଚଢ଼ାନ୍ତୁ। ଏହାପରେ ରହିଛି ମିଥୁନ ରାଶି। କର୍ମକ୍ଷେତ୍ରରେ ଦୌଡ଼ ବୃଦ୍ଧି ମଧ୍ୟରେ ଲକ୍ଷ୍ୟସ୍ଥଳ ଆଡ଼କୁ ପାଖେଇ ଯିବେ। ପ୍ରେମ ବେପାରରେ ବିରହଜନିତ ଯନ୍ତ୍ରଣା ହେବ। ଆଜିର ଦିନରେ ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍ତ୍ରୀଜନିତ ରୋଗର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଆଦୃତି, ସମ୍ମାନ, ପ୍ରତିଷ୍ଠା ଲାଭ ଭଳି ପ୍ରେରଣାଦାୟୀ ସୁଯୋଗ ଆସିପାରେ। ସାମୂହିକ କ୍ଳାନ୍ତି ଓ ଶିରପୀଡ଼ା ଲାଗି ରହିପାରେ। ସେହିପରି ଆଜିର ଦିନରେ ପରିବାରରେ ଶୁଭ କାର୍ଯ୍ୟର ଅନୁଷ୍ଠିତ ହେବ। ଆପଣଙ୍କର ଅଧ୍ୟୟନ ଅଭିବୃଦ୍ଧିର ଯୋଗ ରହିଛି। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଏହାପରେ ରହିଛି କର୍କଟ ରାଶି। ଆପଣଙ୍କ ପାଇଁ ଅନେକ ସମସ୍ୟାର ସମାଧାନ ଦିଗ ଖୋଲିଯିବ। ଉଚ୍ଚ ସାଯୁକ୍ତି ହେବେ ଓ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କର୍ମ ପ୍ରେରଣାରେ ଉଦ୍ବୃଦ୍ଧି ହେବ। ସ୍ୱାମୀ ଓ ସ୍ତ୍ରୀଙ୍କ ଶାରୀରିକ ପୀଡ଼ାର ଯୋଗ ରହିଛି। ଅନେକ ଅସୁବିଧା କ୍ରମଶଃ ହ୍ରାସ ପାଇବାକୁ ନେଇ ଦୃଢ଼ ଆଶାବାଦୀ ଓ ମନୋବଳ ଯୁକ୍ତ ହେବେ। ଉଚ୍ଚ ବର୍ଗର ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଭାଜନ କରିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁରୂପ ଫଳ ଲାଭ କରିବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ନିଶା ଓ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏହାପରେ ରହିଛି ସିଂହ ରାଶି। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆୟୋଜନ ଆଖିଦୃଶିଆ ହୋଇପାରେ। ବଚନକୁ କୁଶଳତା ଯୋଗ ନିଜକୁ ଉଚ୍ଚ ସ୍ଥିତିରେ ସୁରକ୍ଷିତ ରଖିପାରିବା ସମ୍ଭବପର ଅଟେ। ଆପଣଙ୍କ ପାଇଁ ସମୟ ବହୁ ଦିଗରୁ ଅନୁକୂଳ ହେବ। ନିଜର ସ୍ଥିତି, ଗତି, ଅସ୍ତିତ୍ୱ ପ୍ରତି ଦୃଢ଼ ବିଶ୍ୱାସ ରହିବା ଓ ପ୍ରଗତିର ପଥ ପାଇବାରେ ସମର୍ଥ ହେବେ। ପରିଶ୍ରମର ଫଳ ଭୋଗ କରିପାରିବେ ଓ ସନ୍ତୁଷ୍ଟିତ ହେବେ। ଆଜିର ଦିନରେ ପ୍ରବଳ ଆର୍ଥିକ କ୍ଷତି, ଲୋକମାନଙ୍କ ନିନ୍ଦା ସହିବାକୁ ପଡ଼ିପାରେ। ସେହିପରି ବେପାର ବାଣିଜ୍ୟରେ ଭୟଙ୍କର ପରିସ୍ଥିତି ଉପୁଜିପାରେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗ୍ରାମ ଦେବତୀଙ୍କୁ ଯାଇ ଦର୍ଶନ କରନ୍ତୁ। ଏହାପରେ ରହିଛି କନ୍ୟା ରାଶି। ଅଧିକାଂଶ ସ୍ଥଳମାନଙ୍କରେ ସ୍ଥିତି ସୁଦୃଢ଼ ଏବଂ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଅତ୍ୟଧିକ ମାନସିକ ଚାପରେ ରହିବାର ସମ୍ଭାବନା ରହିଛି। ଏହି ସମୟରେ କର୍ମ ଅନୁଯାୟୀ ଫଳପ୍ରଦ ହେବ। ଅଦାଲତ ସମ୍ବନ୍ଧୀୟ ସମସ୍ୟାର ଫଳାଫଳ ଆପଣଙ୍କ ସପକ୍ଷରେ ହୋଇପାରେ। ହଠାତ୍ ଆସିଥିବା ସମସ୍ୟା ଆପଣଙ୍କୁ କୌଣସି ବ୍ୟସ୍ତତାରେ ପକାଇ ଦେଇପାରେ। ଈଶ୍ୱର ଭକ୍ତି ଏବଂ ପୂଜା ପାଠରେ ଆଜିର ଦିନର ପ୍ରାରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ, ଶୁଭ ଫଳ ନିଶ୍ଚିତ ମିଳିବ। ଏହାପରେ ରହିଛି ତୁଳା ରାଶି। ଆଜି ଆପଣ ପରିବାର ଲୋକମାନଙ୍କ ସହିତ ସମୟ କଟାଇବେ ଏବଂ ବହୁତ ଖୁସି ହେବେ। ଭଉଣୀମାନଙ୍କ ତଥା ମିତ୍ରମାନଙ୍କ ସହିତ ଆନନ୍ଦପୂର୍ବକ ସମୟ କଟିବ। କାମରେ ସନ୍ତୋଷର ଭାବନା ଆସିବ। ବୃଦ୍ଧ ବୃଦ୍ଧାଙ୍କୁ ସେବା କରି ଖାଇବାକୁ ଆଜି ଦିଅନ୍ତୁ। ଆଜିର ଦିନରେ ଆପଣ ନିଜ ଜୀବନରେ ମଧ୍ୟ ନୂଆ ଭାବନା ଅନୁଭବ କରିବେ। କୌଶଳ ଏବଂ ସାହସର ପଥେୟ କରି ଆପଣଙ୍କ ରାସ୍ତାରେ ଆସୁଥିବା ସବୁ ବାଧାବିଘ୍ନକୁ ଆପଣ ସମାଧାନ କରିବେ। ଏକାଧିକ ପର୍ଯ୍ୟଟନ ମଧ୍ୟ ଆୟୋଜନ ହେବାର ସମ୍ଭାବନା ରହିଛି। ଆପଣ ନିଜର ପରିବାର ଲୋକଙ୍କୁ ଅଧିକ ସମୟ ଦେବା ଉଚିତ ହେବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଏହାପରେ ରହିଛି ବିଛା ରାଶି। ଆଜି ଆପଣଙ୍କ ଗୃହ ବିବାଦର ସମାଧାନ ବାହାରିବ। ଆୟଠାରୁ ବ୍ୟୟ ଅଧିକ ହୋଇପାରେ। ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। ଯଦି ଖାଇବା ପିଇବାରେ ଧ୍ୟାନ ନ ରଖିବେ, ତେବେ ସ୍ୱାସ୍ଥ୍ୟ ଖରାପ ହେବାର ପୁରା ସମ୍ଭାବନା ଅଛି। ଆପଣଙ୍କ ପାଇଁ ନୂଆ କାର୍ଯ୍ୟର ଶୁଭାରମ୍ଭ କରିବା ସମୟ ଅନୁକୂଳ ଅଟେ। ଆବଶ୍ୟକ କାମରେ ପଛରେ ଧନ ଖର୍ଚ୍ଚ ହେବ। ପ୍ରତ୍ୟେକ କାମ ବିଳମ୍ବିତ ସମୟରେ ହେବା କାରଣରୁ ବ୍ୟସ୍ତତା ବୃଦ୍ଧି ପାଇବ। ବିପରୀତ ଲିଙ୍ଗ ପାତ୍ରମାନଙ୍କ ସହିତ ପରିଚୟ କିମ୍ବା ରୋମାନ୍ସ ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତୁ। ଏହାପରେ ରହିଛି ଧନୁ ରାଶି। ସାମୂହିକ କ୍ଳାନ୍ତି ଓ ଶିରପୀଡ଼ା ଲାଗି ରହିପାରେ। ଆପଣଙ୍କ ପାଇଁ ଅନେକ ସମସ୍ୟାର ସମାଧାନ ଦିଗ ଖୋଲିଯିବ। ଉଚ୍ଚ ସାଯୁକ୍ତି ହେବେ ଓ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ସକାଳୁ ହିଁ ମିତ୍ରମାନଙ୍କ ସହିତ ବୁଲିବାକୁ ଯିବେ ଏବଂ ଖାଇବା ପିଇବା ଏବଂ ମନୋରଞ୍ଜନର ଦିନ ବିତିବ। ନୈରାଶ୍ୟ, ଅର୍ଥଭାବ ଏବଂ ଦୁଃସମ୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜି ବୋଧହୁଏ ଆପଣଙ୍କୁ ଆଜି ଲାଗିପାରେ କି ଆପଣଙ୍କୁ ସମସ୍ତେ ଭୁଲ ବୁଝୁଛନ୍ତି। ଆଜି ଆପଣଙ୍କ ବୀରତ୍ୱରେ ଦୃଢ଼ତା ଆସିବ। ଆଜି ଆପଣ ନିଜର ସୀମାଠାରୁ ବାହାରେ ଆସି କୌଣସି ପ୍ରକାରର ବିପଦ ଉଠାଇବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଶନିଦେବଙ୍କ ପାଖରେ ତେଲର ଅର୍ପଣ କରନ୍ତୁ। ଏହାପରେ ରହିଛି ମକର ରାଶି। କର୍ମକ୍ଷେତ୍ରରେ ଦୌଡ଼ ବୃଦ୍ଧି ମଧ୍ୟରେ ଲକ୍ଷ୍ୟସ୍ଥଳ ଆଡ଼କୁ ପାଖେଇ ଯିବେ। ସ୍ୱାମୀ ଓ ସ୍ତ୍ରୀଙ୍କ ଶାରୀରିକ ପୀଡ଼ାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁରୂପ ଫଳ ଲାଭ କରିବେ। ବଚନକୁ କୁଶଳତା ଯୋଗ ନିଜକୁ ଉଚ୍ଚ ସ୍ଥିତିରେ ସୁରକ୍ଷିତ ରଖିପାରିବା ସମ୍ଭବପର ଅଟେ। ଆଜିର ଦିନରେ ପ୍ରବଳ ଆର୍ଥିକ କ୍ଷତି, ଲୋକମାନଙ୍କ ନିନ୍ଦା ସହିବାକୁ ପଡ଼ିପାରେ। ହଠାତ୍ ଆସିଥିବା ସମସ୍ୟା ଆପଣଙ୍କୁ କୌଣସି ବ୍ୟସ୍ତତାରେ ପକାଇ ଦେଇପାରେ। ଆଜି ଆପଣ ପରିବାର ଲୋକମାନଙ୍କ ସହିତ ସମୟ କଟାଇବେ ଏବଂ ବହୁତ ଖୁସି ହେବେ। ଆଜିର ଦିନରେ ଆପଣ ନିଜ ଜୀବନରେ ମଧ୍ୟ ନୂଆ ଭାବନା ଅନୁଭବ କରିବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ହରିଡ଼ା ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହାପରେ ରହିଛି କୁମ୍ଭ ରାଶି। ସାମୂହିକ କ୍ଳାନ୍ତି ଓ ଶିରପୀଡ଼ା ଲାଗି ରହିପାରେ। ଉଚ୍ଚ ବର୍ଗର ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଭାଜନ କରିବେ। ପରିଶ୍ରମର ଫଳ ଭୋଗ କରିପାରିବେ ଓ ସନ୍ତୁଷ୍ଟିତ ହେବେ। କୌଶଳ ଏବଂ ସାହସର ପଥେୟ କରି ଆପଣଙ୍କ ରାସ୍ତାରେ ଆସୁଥିବା ସବୁ ବାଧାବିଘ୍ନକୁ ଆପଣ ସମାଧାନ କରିବେ। ନୈରାଶ୍ୟ, ଅର୍ଥଭାବ ଏବଂ ଦୁଃସମ୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ହରିଡ଼ା ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏବଂ ସର୍ବଶେଷରେ ରହିଛି ମୀନ ରାଶି। ଆଜିର ଦିନରେ ପ୍ରବଳ ଆର୍ଥିକ କ୍ଷତି, ଲୋକମାନଙ୍କ ନିନ୍ଦା ସହିବାକୁ ପଡ଼ିପାରେ। ଈଶ୍ୱର ଭକ୍ତି ଏବଂ ପୂଜା ପାଠରେ ଆଜିର ଦିନର ପ୍ରାରମ୍ଭ କରନ୍ତୁ। କାମରେ ସନ୍ତୋଷର ଭାବନା ଆସିବ। ବୃଦ୍ଧ ବୃଦ୍ଧାଙ୍କୁ ସେବା କରି ଖାଇବାକୁ ଆଜି ଦିଅନ୍ତୁ। ଆବଶ୍ୟକ କାମରେ ପଛରେ ଧନ ଖର୍ଚ୍ଚ ହେବ। ଦୈନିକ କାର୍ଯ୍ୟଗୁଡ଼ିକରେ ଅନୁକୂଳ ପରିସ୍ଥିତି ନିର୍ମିତ ହେବାରୁ ଆଶ୍ୱସ୍ତି ଅନୁଭବ କରିବେ। ଆଜି ଆପଣମାନଙ୍କୁ ଆପଣଙ୍କ ପରିବାର ଲୋକଙ୍କ ସହାୟତା ମିଳିବ। ଯଦି ଆପଣ କିଛି ଅସୁବିଧାରେ ପଡ଼ିଛନ୍ତି, ତାହେଲେ ପରିବାର ଲୋକମାନଙ୍କ ସହାୟତା ମଧ୍ୟ ନେଇପାରନ୍ତି। ଆଜି ଆପଣ ନିଜ ଘରୋଇ ଜୀବନ ପ୍ରତି ସନ୍ତୁଷ୍ଟ ରହିବେ। ବହୁତ ସମୟରୁ ଆପଣ ନିଜର ଘରୋଇ ଜୀବନ ବିଷୟରେ ଭାବୁନଥିଲେ। କେତେ ସମୟ ବିତିଗଲାଣି, ଯେଉଁଥିପାଇଁ ଆପଣ ଏହାର ଅନୁଭବ କରିପାରିବେ ଯେ ଆପଣଙ୍କ ଘରୋଇ ଜୀବନଟି କେତେ ମହତ୍ତ୍ୱପୂର୍ଣ୍ଣ। ଆଜି ଆପଣଙ୍କୁ ଜମି, ବାସଗୃହ ଆଦି କାଗଜପତ୍ର ବିଷୟରେ ସାବଧାନ ରହିବାକୁ ହେବ। ପରିଜନମାନଙ୍କ ସହିତ ବିନା କାରଣରେ ଚିନ୍ତାରେ ପଡ଼ିପାରନ୍ତି। ସନ୍ତାନମାନଙ୍କ ବିଷୟରେ ଆପଣଙ୍କୁ ଚିନ୍ତା ହୋଇପାରେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗୋମାତାଙ୍କ ସେବା କରି ଆଶିଷ ନିଅନ୍ତୁ।